ନୂଆ ଓଡ଼ିଆ ଚଳଚ୍ଚିତ୍ର ପ୍ରେମମ୍ର ପ୍ରେମ ଯୋଡ଼ି ଇମୋଜି ଫିଲ୍ମ ବ୍ୟାନରରେ ମୁକ୍ତିଲାଭ କରିବାକୁ ଯାଉଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ପ୍ରେମମ୍। ଏହାର ପ୍ରେମ ଯୋଡ଼ି ସାଜିଛନ୍ତି ଷ୍ଟାର ସନ୍ ବାବୁସାନ ଓ ଷ୍ଟାର ଡଟର ପ୍ରକୃତି ମିଶ୍ର। ଶିଶିର କୁମାର ଷଡ଼ଙ୍ଗୀଙ୍କ ପ୍ରଯୋଜିତ ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ତାପସ ସରଗରିଆ। ବାବୁସାନ ଫିଲ୍ମସ୍ ଓ ଅନିମା ପ୍ରଡକ୍ସନରେ ଏଥିରେ ମିଳିତ ଭାବେ କାର୍ଯ୍ୟବାହିନୀ ପ୍ରଯୋଜକ ଭାବେ ଭୂମିକା ନିର୍ବାହ କରିଛନ୍ତି। ଚିତ୍ରନାଟ୍ୟ ସହ କାହାଣୀ ଲେଖିଛନ୍ତି ଭରଦ୍ୱାଜ ପଣ୍ଡା। ଚିତ୍ରତଳନ କରିଛନ୍ତି ସୁବ୍ରତ ଖଟୋଇ। କୋରିଓଗ୍ରାଫି କରିଛନ୍ତି ଗିରୀଶ ମହାନ୍ତି ଏବଂ ସମ୍ପାଦନା କରିଛନ୍ତି ରାଜେଶ ଦାସ। ସବୁଠୁ ବଡ଼ କଥା ହେଉଛି ଅଲିଉଡ଼ର ସୁପର ହିରୋ ସିଦ୍ଧାନ୍ତ ମହାପାତ୍ରଙ୍କୁ ଏହି ଚଳଚ୍ଚିତ୍ରରେ ଏକ ସ୍ୱତନ୍ତ୍ର ଚେହେରା ଓ ଚରିତ୍ରରେ ଦେଖିବାକୁ ମିଳିବ। ବ୍ୟୁରୋ ରିପୋର୍ଟ FireBarsha.com।